ନମସ୍କାର। ଗୋଟେ ଛୋଟ ଗପଟିଏ କହୁଛି, ଭଲ ଲାଗିଲେ ଲାଇକ୍ କରିବେ। ଗପଟିର ନାଁ ହେଉଛି ପଥର କହିବ ଚୋର କିଏ। Thank you. ଅଭାବୀ ଭିକାରୁଣୀଟିଏ ଥିଲା। ସେ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଭିକ ମାଗୁଥିଲା, ଆଉ ସେଇ ଭିକରେ ତାକୁ ଯାହା ମିଳେ ସେ ଆଉ ତା ପିଲାମାନେ ଚଳିଯାଆନ୍ତି। ଭିକାରୁଣୀଟି ଦିନେ ଭାବିଲା, ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଭିକ ମାଗିବା ଅପେକ୍ଷା ରାଜପ୍ରାସାଦକୁ ଯାଇ ଭିକ ମାଗିଲେ ସେଠୁ ଅଧିକା ଭିକ ମିଳିଯିବ ଓ ସେ ଆରାମସେ 15-20 ଦିନ ଚଳିପାରିବ। ତାପରେ ସେ ରାଜପ୍ରାସାଦକୁ ଗଲା, ସେଠି ଭିକ ମାଗିଲା। ସେଠିକାର ଜଣେ ସେନାପତି ଆସି ତାକୁ ରାଜମହଲ ବାହାରେ ଭିକ ଦେଲେ। ରାଜମହଲରୁ ଭିକାରୁଣୀକୁ ଯଥେଷ୍ଟ ଭିକ ମିଳିଲା। ସେହିପରି ସେ ପ୍ରତି 15-20 ଦିନରେ ଥରେ ରାଜମହଲକୁ ଯାଏ ଓ ସେଠୁ ଭିକ ଆଣି ସେ ଆଉ ତା ପିଲାମାନେ ଚଳିଥାନ୍ତି। ଦିନେ ସେ ସେନାପତି ଜଣକ ଭିକାରୁଣୀକୁ କହିଲେ, ଆସନ୍ତାକାଲି ରାଜକୁମାରୀଙ୍କ ଜନ୍ମଦିନ। ରାଜପ୍ରାସାଦରେ ସମସ୍ତ ପ୍ରକାରର ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯିବ ଓ ବସ୍ତ୍ର ମଧ୍ୟ ବଣ୍ଟନ କରାଯିବ। ଏହି କଥା ଶୁଣି ଭିକାରୁଣୀଟି ତା ପରଦିନ ରାଜକୁମାରୀଙ୍କ ଜନ୍ମଦିନ ଉତ୍ସବକୁ ଆସିଲା। ସେଠାରେ ସମସ୍ତ ପ୍ରକାର ଖାଇବା ପିଇବାର ବନ୍ଦୋବସ୍ତ ହୋଇଥିଲା। ସମସ୍ତେ ଖାଇସାରିବା ପରେ ବସ୍ତ୍ର ପାଇଁ ଧାଡ଼ି କରି ଛିଡ଼ା ହେଲେ। ଭିକାରୁଣୀ ମଧ୍ୟ ଧାଡ଼ି କରି ଛିଡ଼ା ହୋଇଥାଏ। ଭିକାରୁଣୀଟି କେବେ ବି ରାଜମହଲ ଭିତରକୁ ଆସିନଥିଲା। ସେଇଦିନ ସେ ପ୍ରଥମ ଥର ପାଇଁ ରାଜମହଲ ଭିତରକୁ ଆସିଲା। ଭିକାରୁଣୀଟି ଧାଡ଼ିରେ ଛିଡ଼ା ହେବା ସମୟରେ ଚାରିଆଡ଼େ ଅନଉଥାଏ। ହଠାତ୍ ସେ ଦେଖିଲା, ରାଜା ରାଜକୁମାରୀଙ୍କୁ ଉପହାର ଦେବା ପାଇଁ ଏକ ହୀରା ହାର ଆଣିଛନ୍ତି। ସେହି ହୀରା ହାରଟିକୁ ଦେଖି ଭିକାରୁଣୀର ଆଖି ଲାଖିଗଲା। ଭିକାରୁଣୀଟି ଭାବିଲା, ସେ ଯଦି ସେ ହୀରା ହାରଟିକୁ ନେଇ ଆସେ, ତାହେଲେ ସେ ସାରା ଜୀବନ ଆରାମସେ ବଞ୍ଚିପାରିବ ଆଉ ତାକୁ କେବେ ହେଲେ ଭିକ ମାଗିବାକୁ ପଡ଼ିବ ନାହିଁ। ତାପରେ ସେ ଭିକାରୁଣୀଟି ସୁଯୋଗକୁ ଅପେକ୍ଷା କଲା ଆଉ ବହୁତ କଷ୍ଟରେ ସେ ସେଇ ହୀରା ହାରଟିକୁ ଚୋରି କରି ଆଣିଲା ଆଉ ଆଣି ତା ଥଳିରେ ରଖିଦେଲା। ଯେତେବେଳେ ରାଜା ରାଜକୁମାରୀକୁ ହୀରା ହାର ଦେବା ପାଇଁ ଖୋଜିଲେ, ରାଜା ଆଉ ସେ ହାରଟିକୁ ପାଇଲେ ନାହିଁ। ରାଜା ଯାଇ ମନ୍ତ୍ରୀକୁ ଏଇ କଥା ଜଣାଇଲେ। ତାପରେ ମନ୍ତ୍ରୀ ସମସ୍ତ ସେନାଙ୍କୁ ହାର ଖୋଜିବା ପାଇଁ ଆଦେଶ ଦେଲେ ଓ ରାଜମହଲର ମୁଖ୍ୟ ଦ୍ୱାରକୁ ବନ୍ଦ କରିବା ପାଇଁ ମଧ୍ୟ ଆଦେଶ ଦେଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ହାରଟି ମିଳିଲା ନାହିଁ। ରାଜା ଭାବିଲେ, ହାରଟି ବୋଧେ କେହି ଚୋରି କରିଦେଇଛି। ତାପରେ ରାଜା ମନ୍ତ୍ରୀକୁ କହିଲେ, ସମସ୍ତଙ୍କ ଥଳିକୁ ଅନୁସନ୍ଧାନ କରାଯାଉ। ମନ୍ତ୍ରୀ କହିଲେ, ହେଲେ ମହାରାଜ, ପ୍ରତ୍ୟେକଙ୍କର ଥଳିକୁ ଅନୁସନ୍ଧାନ କରିବା ଦ୍ୱାରା ବହୁତ ସମୟ ନଷ୍ଟ ହେବ ଏବଂ ହୀରା ହାରଟିକୁ ଚୋରି କରିଥିବା ବ୍ୟକ୍ତି ତାକୁ ଆଉ କେଉଁଠି ମଧ୍ୟ ରଖିଥାଇପାରେ। ସେଥିପାଇଁ ଆମକୁ ଅନ୍ୟ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ତାପରେ ମନ୍ତ୍ରୀ ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ଡାକିଲେ ଆଉ କହିଲେ, ରାଜକୁମାରୀଙ୍କର ହୀରା ହାର ଚୋରି ହେଇଛି। ଯଦି କେହି ତାକୁ ନେଇଛନ୍ତି, ତାହେଲେ ଦେଇଦିଅନ୍ତୁ। ସମସ୍ତେ ନୀରବ ରହିଲେ, କେହି କିଛି ବି କହିଲେ ନାହିଁ। ତାପରେ ମନ୍ତ୍ରୀ କହିଲେ, ମୋ ପାଖରେ ଗୋଟେ ଯାଦୁର ପଥର ଅଛି। ତାକୁ ସମସ୍ତେ ଆସି ଛୁଇଁବେ। ଯିଏ ଚୋରି କରିଥିବ, ସିଏ ଛୁଇଁଲା ମାତ୍ରେ ତା ହାତ ପୋଡ଼ିଯିବ। ତାପରେ ସମସ୍ତେ ଆସି ସେଇ ପଥରଟିକୁ ଛୁଇଁଲେ। ତାପରେ ମନ୍ତ୍ରୀ କହିଲେ, ବର୍ତ୍ତମାନ ସମସ୍ତେ ହାତ ଦେଖାନ୍ତୁ। ସମସ୍ତେ ନିଜ ନିଜ ହାତ ଦେଖେଇଲେ। ଭିକାରୁଣୀ ସେହି ସମୟରେ ନିଜ ହାତକୁ ଦେଖିଲା, ତା ହାତ ପୋଡ଼ି ନଥିଲା। ସେଥିପାଇଁ ସେ ନିର୍ଭୟର ସହ ମନ୍ତ୍ରୀଙ୍କୁ ତା ହାତ ଦେଖାଇଦେଲା। ତାପରେ ମନ୍ତ୍ରୀ ଭିକାରୁଣୀକୁ ରାଜାଙ୍କ ପାଖକୁ ନେଇଗଲେ ଆଉ କହିଲେ, ମହାରାଜ, ଚୋର ମିଳିଗଲା। ତାପରେ ଭିକାରୁଣୀଟି ମହାରାଜ କହିଲା, ନାହିଁ ମହାରାଜ, ଚୋରି ମୁଁ କରିନାହିଁ। ଆପଣ ମୋ ହାତ ଦେଖନ୍ତୁ, ମୋ ହାତ ଟିକେ ହେଲେ ବି ପୋଡ଼ିନାହିଁ। ମହାରାଜ କହିଲେ, ସତ କଥା ତ, ସେ ଭିକାରୁଣୀର ହାତ ଜମା ବି ପୋଡ଼ିନାହିଁ। ହେଲେ ତମେ ସେ ଚୋରି କରିଛି ବୋଲି ଏତେ ଜୋର ଦେଇ କିପରି କହିପାରୁଛ? ମନ୍ତ୍ରୀ କହିଲେ, ହଁ ମହାରାଜ, ଚୋରି ଏଇ ଭିକାରୁଣୀ ହିଁ କରିଛି। ମୁଁ ତାହା ପ୍ରମାଣ କରିଦେଇ ପାରିବି। ତାପରେ ମନ୍ତ୍ରୀ ସମସ୍ତଙ୍କୁ ପଚାରିଲେ, ଆଚ୍ଛା, ସମସ୍ତଙ୍କ ହାତରେ କଳା ଦାଗ ଲାଗିଛି ତ? ସମସ୍ତେ ହଁ କହିଲେ। ତାପରେ ମନ୍ତ୍ରୀ କହିଲେ, ମହାରାଜ, ଏଇ ପଥରଟି କୌଣସି ଯାଦୁର ପଥର ନୁହେଁ। ଏହା ତ ସାମାନ୍ୟ ଏକ କୋଇଲାର ପଥର ଅଟେ। ମୁଁ କହିଥିଲି, ଯିଏ ହାର ଚୋରି କରିଥିବ ସେ ଏଇ ପଥରକୁ ଛୁଇଁବା ମାତ୍ରେ ତା ହାତ ପୋଡ଼ିଯିବ। ହେଲେ ଏଇ ପଥରଟି ଏକ କୋଇଲାର ପଥର ଅଟେ। ଏହାକୁ ଛୁଇଁବା ମାତ୍ରେ ହାତରେ କଳା ଦାଗ ଲାଗିଯିବ। ହେଲେ ଏଇ ଭିକାରୁଣୀର ହାତ ସଫା ଅଛି, ଆଉ ସମସ୍ତଙ୍କ ହାତରେ କଳା ଦାଗ ଲାଗିଛି। ଏଇ ଭିକାରୁଣୀଟି ଡରରେ ଏ ପଥରକୁ ଛୁଇଁଲା ନାହିଁ, କାଳେ ତା ହାତ ପୋଡ଼ିଯିବ ଆଉ ସେ ଚୋରି କରିଛି ବୋଲି ଧରା ପଡ଼ିଯିବ। ସେହି ଡରରେ ସେ ସେ ପଥରକୁ ଛୁଇଁ ନାହିଁ, ତା ଯାହାଫଳରେ ତା ହାତରେ କଳା ଦାଗ ଲାଗିନାହିଁ। ତା ଥଳିକୁ ଦେଖିଲେ ହୁଏତ ଆମକୁ ହାର ମିଳିଯିବ। ତାପରେ ସେ ଭିକାରୁଣୀର ଥଳିକୁ ଦେଖିଲେ ଓ ହାର ମଧ୍ୟ ମିଳିଗଲା। ତାପରେ ସେ ଭିକାରୁଣୀଟିକୁ ଚୋରି କରିବା ଅପରାଧରେ ଦଣ୍ଡ ମଧ୍ୟ ଦିଆଗଲା।